ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସୂଚନା ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମ ଦେଶ ହେଉଛି ଏକ ଗଣତାନ୍ତ୍ରିକ ଦେଶ, ଅର୍ଥାତ୍ ଏହା ଲୋକମାନଙ୍କର ଏକ ଲୋକଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଗଠିତ। ଏଣୁ ସରକାରଙ୍କ ପାଖରେ ରହିଥିବା ସମସ୍ତ ତଥ୍ୟ ଲୋକମାନଙ୍କର ମଙ୍ଗଳ ପାଇଁ ହିଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ସଂଗୃହୀତ ଏବଂ ସଂକଳିତ ହୋଇଥାଏ। ଯେହେତୁ ଏସବୁ ତଥ୍ୟ ଜନହିତ ପାଇଁ ଉଦ୍ଦିଷ୍ଟ, ଏଗୁଡ଼ିକ ସେହି ହିତାଧିକାରୀ ଅର୍ଥାତ୍ ସାଧାରଣ ଲୋକଙ୍କଠାରୁ ଲୁଚାଇ ରଖିବାରେ କୌଣସି ଯୌକ୍ତିକତା ନାହିଁ। ସୂଚନା ଆଇନ ଅଧିକାର ସହାୟତାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ଲୋକେ ମାଗୁଥିବା ତଥ୍ୟ ଯୋଗାଇ ଦେବା ପାଇଁ ଉତ୍ତରଦାୟୀ ଅଟନ୍ତି ବୋଲି ଏହି କର୍ମଶାଳାରେ ମତ ପ୍ରକାଶ ପାଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ପରିଡ଼ା, ସମ୍ବଳ ବିଶେଷଜ୍ଞ ହର୍ଷ ପରିଚ୍ଛା, ପୋଲିସ ବିଭାଗର ପ୍ରତିନିଧି ପ୍ରମୁଖ ଯୋଗ ଦେଇ ସୂଚନା ଅଧିକାର ଆଇନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଭାଗର ଜନସୂଚନା ଅଧିକାରୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନିକଟ ଭବିଷ୍ୟତର ସୂଚନା ଅଧିକାର ଆଇନରେ ଡିଜିଟାଲ ପଦ୍ଧତିରେ ମୋବାଇଲ ଆପ୍ର ପ୍ରଚଳନ କରାଯିବ, ଅର୍ଥାତ୍ ସୂଚନା ମାଗୁଥିବା ନାଗରିକ ଏବଂ ସୂଚନାଦାତା ଅଧିକାରୀ ଡିଜିଟାଲ ଉପାୟରେ ତଥ୍ୟ ଦେଣ ନେଇ କରିପାରିବେ ବୋଲି ସବଳ ବିଶେଷଜ୍ଞ ହର୍ଷ ପରିଚ୍ଛା ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଆଗ ଅପେକ୍ଷା ତଥ୍ୟ ଦେଣନେଣ ଅଧିକ ସ୍ୱଚ୍ଛ, ତ୍ରୁଟି ଶୂନ୍ୟ ହୋଇପାରିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ? ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।